ଅଭାବୀ ପରିବାରଟିଏ, ଭଲ ପାଇବା କମ୍ ନାହିଁ। ରେଖା ଆଜି କ'ଣ ଯେ କରିବ? ଅଟା କମ୍ ଅଛି, ଘରେ ବି କାହା ପାଖରେ କିଛି ପଇସା ନାହିଁ। ସେ ଜାଣିଛି ସ୍ୱାମୀ କିମ୍ବା ଶ୍ୱଶୁରକୁ କ'ଣ ଯେ କହିବ। ଯେମିତି ସେମିତି 5-6ଟି ରୁଟି ବନାଇଦେଲା। ଭାବୁଥାଏ ମୁଁ କାହାକୁ କିଛି କହିବିନି, ସେମାନଙ୍କୁ ନେଇ ମିଛ କହିବି, ମୁଁ ମିଛରେ ଖାଇଲି ବୋଲି କହିଦେବି। ସ୍ୱାମୀ ଜାଣିଥାନ୍ତି ଏ ବିଷୟରେ, ଭାବୁଥାନ୍ତି 2ଟି ରୁଟି ଜାଗାରେ ମୁଁ ଗୋଟିଏ ଖାଇବି, ପେଟ ଫୁଲ୍ ଅଛି ବୋଲି ମିଛରେ କହିବି। ଏପଟେ ଶ୍ୱଶୁର ଭାବୁଥାନ୍ତି ମୁଁ ତ ବାହାରକୁ ଇଭିନିଂ ୱାକ୍ରେ ଯାଇଥିଲି, କହିଦେବି ସେପଟେ ମୁଁ କିଛି ଖାଇଦେଇ ଆସିଛି। କାରଣ ସେ ମଧ୍ୟ ଘର ପରିସ୍ଥିତି ସହିତ ଜଡ଼ିତ। ରାତିରେ ସମସ୍ତେ ଖାଇ ବସିଲେ, ସମସ୍ତେ ନିଜ ନିଜ ବାହାନା କାଢ଼ୁଥାନ୍ତି। ବାପ ପୁଅ 2 ଜଣ ବାହାନା ମାରିଲେ, ପଟେ ପଟେ ରୁଟି ଖାଇଲେ ବାହାନା କରି। ବୋହୂ ବିଚରା ତା ବାହାନା ଖାପ ଖାଇଲା ନାହିଁ। ତା ଭାଗରେ 2ଟି ରୁଟି ପଡ଼ିଲା, ସେ ବାଧ୍ୟ ହୋଇ ସେ 2ଟି ରୁଟିକୁ ଖାଇଲା। ବାପ ପୁଅ ଲୁଚି ଦେଖୁଥିଲେ, ଆଉ କହୁଥାନ୍ତି ବୋହୂ କ'ଣ ଆମ ଝିଅ ନୁହେଁ କି? ସେ ଭୋକ ରହିବ, ଆମେ ଖାଇବା, ଯାହା ଅଛି ମିଳିମିଶି ଚଳେଇବା। ବୋହୂଟି କାନରେ କଥାଟା ପଡ଼ିଗଲା, ଆଉ ଭାବିଲା ସମସ୍ତେ ଏଠାରେ ମୋତେ କେତେ ଭଲ ପାଆନ୍ତି। ଶ୍ୱଶୁର କହିଲେ ତୁ ପରା ଭଲ ପାଇବା ବାଣ୍ଟିଛୁ, ତତେ ମିଳିବନି ତ ଆଉ କାହାକୁ ମିଳିବ? ଧନ୍ୟବାଦ।